ସମସ୍ତଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଭାଇ ବିଶ୍ୱନାଥ ପାଣି। ଆଜି ଏକ ଆତ୍ମିକ ଶିକ୍ଷାରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆଜିର ଶିକ୍ଷା ବା ଅଂଶ ଏହିପରି ରହିବ। ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରି ଦାୟିତ୍ୱ ଓ ଆଜ୍ଞା ଦେଲେ। ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମାଣ କରି କେବଳ ଯେ ସ୍ୱାଧୀନ ଦେଲେ ବା ଉତ୍ତମ ସ୍ଥାନ ଦେଲେ ତାହା ନୁହଁ, ପରମେଶ୍ୱର ଦାୟିତ୍ୱ ଏବଂ ଆଜ୍ଞା ଦେଲେ। ଆସନ୍ତୁ ଆମେ ଧର୍ମଶାସ୍ତ୍ର ପବିତ୍ର ବାଇବେଲରୁ ଆମେ ପାଠ କରିବା ଆଦି ପୁସ୍ତକ 2 ଅଧ୍ୟାୟ ତାର 15ରୁ 17 ପଦ ପର୍ଯ୍ୟନ୍ତ। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ଏଠାରେ ଆମେ ଦେଖୁଛୁ ନା ନିଯୁକ୍ତ ପରମେଶ୍ୱର କଲେ କ'ଣ ପାଇଁ? ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ସୁରକ୍ଷା ବା ରକ୍ଷା କରିବା ପାଇଁ ଲେଖା ଅଛି। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଏଦନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। ଏଠାରେ ଆମେ ଦେଖୁଛୁ ପରମେଶ୍ୱର ଆଜ୍ଞା ଦେଉଛନ୍ତି। ଦୁଇଟି ବିଷୟ ଆମେ ଦେଖୁଅଛୁ ପରମେଶ୍ୱର ମନୁଷ୍ୟକୁ ଦେଲେ। ତ ଆମେ ଆସନ୍ତୁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରି ଦାୟିତ୍ୱ ଓ ଆଜ୍ଞା ଦେଲେ ସେ ବିଷୟରେ ଆମେ ଶିକ୍ଷା କରିବା। ନା ଦାୟିତ୍ୱରେ ଦୁଇଟି ବିଷୟ ଅଛି। ସୁସଜ୍ଜିତ ମାନେ ଯେଉଁ ଅବସ୍ଥାରେ ଯେତେବେଳେ ପରମେଶ୍ୱର ସୃଷ୍ଟି କରିବା ବିଷୟ ଆମେ ଦେଖୁ ଶାସ୍ତ୍ରରେ, ସମସ୍ତ ଉତ୍ତମ ଦେଖିଲେ ତାର ସୁସଜ୍ଜିତ ନିମନ୍ତେ କହୁଛନ୍ତି। ସୁନ୍ଦର କରିବାର ଅଛି। ଯେଉଁ ଅବସ୍ଥାରେ ସେଇ ଅବସ୍ଥାକୁ ସୁସଜ୍ଜିତ କରିକି ସେବା କାର୍ଯ୍ୟ କରିବାର ଅଛି, ପାଳନ କରିବାର ଅଛି, এই ବିଷୟ ଦାୟିତ୍ୱ ଦେଲେ। ଯେଉଁ ରକ୍ଷା କଥା ଅଛି, ଗୋଟିଏ ଜିନିଷ ବି ନଷ୍ଟ ହେବାକୁ ନାହିଁ। ଜୀବନ କଥା ବି ଜଡ଼ିତ, ହବାଙ୍କ କଥା ବି ଜଡ଼ିତ। କୌଣସି ଶତ୍ରୁ ଏଣ୍ଟ୍ରି କରିବାକୁ ନାହିଁ, ସେହି ସ୍ଥାନରେ ପାପ ହେବାକୁ ନାହିଁ। ରକ୍ଷାର ଦାୟିତ୍ୱ ମଧ୍ୟ ଦିଆଗଲା। ଆଉ ଯେଉଁ ଆଜ୍ଞା ଦିଆଗଲା, ପରମେଶ୍ୱରଙ୍କ ବାକ୍ୟକୁ ମାନିବାର ଅଛି, ଦାୟିତ୍ୱକୁ ଆଜ୍ଞା ପାଳନରେ କରିବାର ଅଛି। ଆମେ ଦେଖୁ ଆଦାମଙ୍କ ଜୀବନରେ ଦାୟିତ୍ୱରେ ଏବଂ ବାକ୍ୟ ପାଳନରେ ବିଫଳ ବିଷୟ, ଯେଉଁ ଫଳରେ ଶୈତାନ ପ୍ରବେଶ କରିବାର ସୁଯୋଗ ପାଇଲା। ଯେତେବେଳେ ସୁରକ୍ଷା କଥାରେ ଦୁର୍ବଳ ଦେଖିବାକୁ ମିଳିଲା, ସେ ଜାଗାକୁ ଏଣ୍ଟ୍ରି କରିବାକୁ ସୁଯୋଗ ମିଳିଛି, କଥାବାର୍ତ୍ତା ହେବାକୁ ସୁଯୋଗ ମିଳିଛି। ଆଦାମଙ୍କର କର୍ତ୍ତବ୍ୟ ଥିଲା ହବାଙ୍କୁ ମଧ୍ୟ ରକ୍ଷା କରିବା, ପରମେଶ୍ୱରଙ୍କ ଆଜ୍ଞାକୁ ସ୍ପଷ୍ଟ କରି ଶିକ୍ଷା ଦେବା କଥା, ବୁଝେଇ ଦେବା କଥା, ଦୃଢ଼ ଭାବେ କହିବା କଥା। ସେହି କ୍ଷେତ୍ରରେ ମଧ୍ୟ ବିଫଳ ଦେଖିବାକୁ ମିଳୁଛି। ଆଉ ଶାସ୍ତ୍ର ଲେଖା ଅଛି, ବାଇବେଲ ଲେଖା ଅଛି, ତାଙ୍କ ସଙ୍ଗରେ ବି ଥିଲେ। ଯେତେବେଳେ ଶୈତାନ ହବାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ସର୍ପ ମାଧ୍ୟମରେ, ସେତେବେଳେ ମନା କରିବା କଥା ଥିଲା, ସେ କାର୍ଯ୍ୟରେ ବି ବିଫଳ। ଯେଉଁ ଫଳରେ ହବାଙ୍କର ବିଷୟରେ ଆମେ ପାଉଛୁ ମନା କରିବା ଆଜ୍ଞାକୁ ଅବାଧ୍ୟ ହେଲେ। ତାପରେ ଲେଖା ଅଛି ସୁସଜ୍ଜିତ ସୁରକ୍ଷା ବା ରକ୍ଷା କ୍ଷେତ୍ରରେ ଯେତେବେଳେ ବିଫଳ ହେଇଛନ୍ତି, ଯେତେବେଳେ ହବା ମନା ଫଳକୁ ନିଜେ ଖାଇ ଆଉ ଆଦାମକୁ ଖାଇବା ପାଇଁ ଦେଉଛନ୍ତି, ସେହି ସମୟରେ ମଧ୍ୟ ମନା କରୁନାହାନ୍ତି।
ଆଦାମ ମଧ୍ୟ ଖାଇଦେଲେ, ଆଉ ମାନବ ଜାତି ମଧ୍ୟରେ ପାପ, ଅଭିଶାପ, ମୃତ୍ୟୁ ଆସିଗଲା, ଭୂମି ମଧ୍ୟ ଅଭିଶପ୍ତ ହେଲା। ଏ ବିଷୟ ଆମେ ଦେଖିବାକୁ ପାଉଛୁ। ଆଜି ଆପଣମାନେ, ମୁଁ ମଧ୍ୟ ମୋ ଜୀବନ ଯଦି ଦେଖିବି, ପରମେଶ୍ୱର ସମସ୍ତଙ୍କ ଜୀବନରେ ଦାୟିତ୍ୱ ଓ ଆଜ୍ଞା ଦେଇଛନ୍ତି। ଯେଉଁ କ୍ଷେତ୍ରରେ ବି ଦେଖନ୍ତୁ, ଦାୟିତ୍ୱ ବିନା ଯଦି ଆଜ୍ଞା, ସେଠି ଆମେ ଦେଖିବା ଅବ୍ୟବସ୍ଥାକୁ। ଗୋଟେ ଉଦାହରଣ ନେବା, ଯଦି ଯେଉଁ ସ୍କୁଲରେ ଶିକ୍ଷକ ନଥିବେ, ଅବ୍ୟବସ୍ଥା ଦେଖାଯାଏ। ଛାତ୍ରମାନେ ନିଜ ଇଚ୍ଛାରେ ଯିବା ବିଷୟ ଦେଖାଯିବ, ନିଜ ଇଚ୍ଛାରେ କାର୍ଯ୍ୟ କରିବା ସବୁ ଦେଖାଯିବ। ଟ୍ରାଫିକ କଥା ଆମେ ଦେଖିବା, ଯଦି କୌଣସି ଦାୟିତ୍ୱ ବ୍ୟକ୍ତି ନଥିବେ, ଅବ୍ୟବସ୍ଥା। ଯଦି ଆମେ ଦେଖୁ ଏହିପରି ବିଷୟ ଯଦି ଦେଖିବା, ଡକ୍ଟର ମାନଙ୍କ ବିଷୟରେ ଦେଖିବା, ଯେକୌଣସି କାର୍ଯ୍ୟରେ ବି ହଉ, ପରିବାର କଥା ବି ଦେଖିବା, ଯଦି ଗୃହରେ ଏପଟ ସେପଟ ଜିନିଷ ପଡ଼ିଥିବ, ଅବ୍ୟବସ୍ଥାକୁ ବୁଝାଏ। ଆଦାମଙ୍କ ଜୀବନରେ ଯେତେବେଳେ ଯେଉଁ ସୁସଜ୍ଜିତ ରକ୍ଷାର କାର୍ଯ୍ୟରେ ବିଫଳ ହେଲେ, ତାପରେ ଆମେ ଦେଖୁଛୁ ଆଜ୍ଞା ପାଳନରେ ବି ବିଫଳ ହେଲେ। ଯଦି ଆମେ ଦେଖିବା ଆଜ୍ଞା ବିନା ଦାୟିତ୍ୱ, ସେଇ କ୍ଷେତ୍ରରେ ମଧ୍ୟ ବିପଦ ଅଛି। ଯଦି ଡକ୍ଟର ଅଛନ୍ତି, କୌଣସି ନିୟମ ନାହିଁ, କୌଣସି ଆଦେଶ ନାହିଁ, ଯଦି ଡକ୍ଟର ମାନେ ତାଙ୍କ ହିସାବରେ କିଛି ଯଦି ଟ୍ରିଟମେଣ୍ଟ କରିବେ ରୋଗୀ ସଙ୍କଟରେ। ଦେଖନ୍ତୁ ଆପଣମାନେ, ଆଜ୍ଞା ବିନା ଦାୟିତ୍ୱ କେତେ ସମସ୍ୟା। ଆଜି ଯଦି ଆମେ ଦେଖିବା, ଦୁଇଟା ଆବଶ୍ୟକ। ତେଣୁକରି ଦାୟିତ୍ୱକୁ ଆଜ୍ଞା ପାଳନରେ କରିବାର ଅଛି। ଯଦି ଆମେ ବାଇବେଲର ଏକ ଉଦାହରଣ ନେବା, ପ୍ରଥମ ରାଜା ହେଉଛନ୍ତି ସାଉଲ ରାଜା, ଇସ୍ରାଏଲର। ତାଙ୍କର ଦାୟିତ୍ୱ ଆମେ ଦେଖୁଛୁ ଇସ୍ରାଏଲକୁ ସୁରକ୍ଷା କରିବା, ରକ୍ଷା କରିବା। ଆଉ ତାଙ୍କୁ ଆଜ୍ଞା ଦିଆଯାଇଥିଲା ଯେ ଅମାଲେକ୍ୟ ମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ଦାୟିତ୍ୱକୁ ଠିକ ସେ ମେଣ୍ଟେନ୍ସ କଲେ, କିନ୍ତୁ ପରମେଶ୍ୱରଙ୍କର ଆଜ୍ଞାକୁ ମାନିଲେ ନାହିଁ, ଯେଉଁ ଫଳରେ ଆମେ ଦେଖୁଛୁ ବିପଦ ଆସିଲା। ପରମେଶ୍ୱର ତାଙ୍କୁ ତୁଚ୍ଛ କଲେ, ରାଜା ପଦ ସକାଶୁ ପରମେଶ୍ୱର ତାଙ୍କୁ ଘୃଣା କଲେ, ତାଙ୍କର ରାଜାର ପଦବୀ ଚାଲିଗଲା। ଆମେ ସବୁ ଆମେ ଦେଖୁଛୁ। ଦେଖନ୍ତୁ ଆଜି ବି ଆମ ଜୀବନରେ ଦେଖିବା, ଯଦି ଯେକୌଣସି ଦାୟିତ୍ୱ ପରମେଶ୍ୱରଙ୍କ ଅନୁଗ୍ରହ ଆମେ ପାଇଛୁ, ଯଦି ଦାୟିତ୍ୱକୁ ଯଦି ଠିକ ସେ କରୁନାହୁଁ, ଯଦି ଖାଲି ଆଜ୍ଞା ପାଳନ ହେଉଛି, ତାହା ମଧ୍ୟ ଅବ୍ୟବସ୍ଥାକୁ ବୁଝାଏ। ଯଦି ଆମେ ଦାୟିତ୍ୱକୁ କରୁଛୁ, ଆଜ୍ଞା ପାଳନ କରୁ, ବିପଦ, ତାହା ମଧ୍ୟ ବିପଦ। ଦୁଇଟା ବିଷୟକୁ ଠିକ ସେ କରିବାର ଅଛି। ଦୁଇଟା ବିଷୟ ଆଜି ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନରେ ଦାୟିତ୍ୱ ନଥିବା ସ୍ଥାନକୁ ଦେଖନ୍ତୁ, ଦାୟିତ୍ୱ ନଥିବା ପରିବାରକୁ ଦେଖନ୍ତୁ, ଦାୟିତ୍ୱ ନଥିବା ମଣ୍ଡଳୀକୁ ଦେଖନ୍ତୁ, କି ଅବସ୍ଥା ଥିବ। ଆଉ ସଠିକ ଦାୟିତ୍ୱବାନ ଲୋକ ନଥିବେ, ସେ କାର୍ଯ୍ୟକୁ ଦେଖନ୍ତୁ, ସେ ସେବାକୁ ଦେଖନ୍ତୁ, ସେ ଜୀବନକୁ ଦେଖନ୍ତୁ, ଆଉ ସେ ପରିବାର। ଆଉ ଯେଉଁ ସ୍ଥାନରେ ଯଦି ଆଜ୍ଞା ସହିତ ଦାୟିତ୍ୱକୁ ନିଆଯାଉ ନାହିଁ, ସେଠାର କାର୍ଯ୍ୟକୁ ବି ଦେଖନ୍ତୁ, ସେଠାର ସେବାକୁ ଦେଖିବା। ଦୁଇଟି ଆବଶ୍ୟକ, କାର୍ଯ୍ୟ କରିବା ପାଇଁ, ମାନିବା ପାଇଁ। ଏ ଦୁଇଟା ବହୁତ ଜରୁରୀ। ଆମେ ଯଦି ଯୀଶୁଙ୍କ ବିଷୟରେ ଯଦି ଦେଖିବା, ଯୀଶୁଙ୍କର ଦାୟିତ୍ୱ, ଯୀଶୁଙ୍କର କାର୍ଯ୍ୟ କ'ଣ ଥିଲା, ଆମେ ଦେଖିବା, ପଢିବା। ଆମେ ଏପରି ଲେଖା ଅଛି,
ଦାୟିତ୍ୱ ପରମେଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବା। ଜହନ 4:34 ଆମେ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ଦେଖନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କର ଦାୟିତ୍ୱ କ'ଣ ଥିଲା? ପିତାଙ୍କର ଇଚ୍ଛାକୁ ପୂରଣ କରିବା, ପରମେଶ୍ୱରଙ୍କ କାର୍ଯ୍ୟକୁ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ଯଦି ଆମେ ଦେଖିବା, ଯେମିତି ସୁସଜ୍ଜିତ କଥା, ସୁରକ୍ଷା କଥା, ଆଜ୍ଞା ପାଳନ କଥା ଆମେ ଦେଖିବା, ଯଦି ସୁସଜ୍ଜିତ ବିଷୟରେ ଦେଖିବା, ସେ ପିତାଙ୍କ ରାଜ୍ୟକୁ ପ୍ରଚାର କଲେ। ମାଥ୍ୟୁ 4:17 ଲେଖା ଅଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଶିଷ୍ୟମାନଙ୍କୁ ପ୍ରସ୍ତୁତ କଲେ। 12 ଜଣ ଶିଷ୍ୟଙ୍କୁ ଡାକି ସୁସମାଚାର, ସେବା, ସତ୍ୟ ଶିକ୍ଷାରେ, ସତ୍ୟ ବାକ୍ୟରେ ପ୍ରଶିକ୍ଷଣ ଦେଲେ। ରୋଗୀମାନଙ୍କୁ, ଦୁର୍ବଳମାନଙ୍କୁ ସେବା କଲେ। ମାର୍କ 10:45 ଲେଖା ଅଛି, ଆମେ ପାଠ କରିବା। ଏପରି ଲେଖା ଅଛି, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବା ପାଇଁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। এই ଯେଉଁ ଦାୟିତ୍ୱ, এই ଯେଉଁ ସୁସଜ୍ଜିତ କରିବାର କାର୍ଯ୍ୟ ଯୀଶୁ କଲେ, ଯେଉଁ ରକ୍ଷା କଥା ଆମେ ଦେଖିବା, ପରୀକ୍ଷାରେ ସତ୍ୟକୁ ରକ୍ଷା କଲେ। ଶୈତାନ ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପରୀକ୍ଷା କଲେ, ଶାସ୍ତ୍ର ଦ୍ୱାରା ରକ୍ଷା କଲେ ସତ୍ୟକୁ। ଯଦି ଆମେ ଦେଖିବା, ଶିଷ୍ୟମାନଙ୍କୁ ପ୍ରାର୍ଥନାରେ ରକ୍ଷା କଲେ। ପଢିବା ଆମେ ଜହନ 17:15 ଲେଖା ଅଛି, ପାଠ କରିବା ଆମେ। ଏଠାରେ ଲେଖା ଅଛି, ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ରକ୍ଷା କଥା ଯଦି ଆମେ ଦେଖିବା, ଭୁଲ ଶିକ୍ଷା ବିପରୀତରେ ସତର୍କ କରିଲେ। ମାଥ୍ୟୁ 23 ଲେଖା ଅଛି, ଆତ୍ମିକ ସମ୍ପଦକୁ ଶତ୍ରୁ ଓ ପାପରୁ ରକ୍ଷା କରିବା ଯୀଶୁ କାର୍ଯ୍ୟ କରିଛନ୍ତି। ଯଦି ଆଜ୍ଞା ପାଳନ କଥା ଦେଖିବା, ପିତାଙ୍କ ସମ୍ପୂର୍ଣ୍ଣ ଆଜ୍ଞା ପାଳନ ପ୍ରଭୁ ଖ୍ରୀଷ୍ଟ କରିଛନ୍ତି। ଫିଲିପ 2:8 ଆମେ ପାଠ କରିବା। ଆମେ ପଢିବା। ଏଠାରେ ଏପରି ଲେଖା ଅଛି, ପୁଣି ମନୁଷ୍ୟ ଭାବରେ ଦେଖାଯାଏ, ମୃତ୍ୟୁ ପର୍ଯ୍ୟନ୍ତ, ହଁ କୃଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସମ୍ପୂର୍ଣ୍ଣ ଆଜ୍ଞା ପାଳନ, କୃଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ। ଆଉ ଗୋଟେ ବିଷୟ ଦେଖିବା, ଲୁକ 22:42 ଏଠାରେ ଏପରି ଲେଖା ଅଛି, ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହଉ। ସମ୍ପୂର୍ଣ୍ଣ ଆଜ୍ଞା ପାଳନ। ତାପରେ ଆମେ ଦେଖିବା ଗୋଟେ ବିଷୟ, ପିତାଙ୍କ କଥାକୁ ପ୍ରକାଶ କଲେ। ଜହନ 12 ଆମେ ଦେଖିବା 49 ଆଉ 50। କାରଣ ମୁଁ ଆପଣା ଠାରୁ କହିନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି, ତାହା ମୋର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ଆଜ୍ଞା ଯୋଉ ପରମେଶ୍ୱରଙ୍କ ଆଡୁ ଯୋଉ ପାଇଛୁ, ମଣ୍ଡଳୀ ହଉ, ପରିବାର ହଉ, ସେବା କାର୍ଯ୍ୟ, ଯେକୌଣସି ବିଷୟ, ଆଜି ଆପଣମାନେ ଦେଖନ୍ତୁ, ଯେକୌଣସି ଜାଗାରେ ଦେଖନ୍ତୁ ଦାୟିତ୍ୱ ଓ ଆଜ୍ଞା ରହୁଛି। ଯଦି ଦାୟିତ୍ୱକୁ ସେ ମାନିକି ଯଦି ଆଜ୍ଞା ପାଳନ କରୁନାହିଁ, ତାହେଲେ ମଧ୍ୟ ବିଫଳତା। ଆଜ୍ଞା ପାଳନ କରୁଛି କିନ୍ତୁ ଦାୟିତ୍ୱକୁ ଠିକ ସେ ନିଭାଉନାହିଁ, ସେଠାରେ ମଧ୍ୟ ବିଫଳତା। ଆଜି ଯଦି ଆମେ ସେବା କାର୍ଯ୍ୟ କରୁଛୁ, ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ କରିବାର ଅଛି, ନହେଲେ ସେଇ ଦାୟିତ୍ୱ ପରମେଶ୍ୱରଙ୍କ ଦୃଷ୍ଟିରେ ଠିକ ହେବ ନାହିଁ କି ସନ୍ତୁଷ୍ଟ ହେବ ନାହିଁ, ବିଫଳ, ଅର୍ଥହୀନ। ସାଉଲ ରାଜାଙ୍କ ବିଷୟ ଆମେ ଦେଖିଲୁ, ଦାୟିତ୍ୱକୁ ସେ ଦେଖିଲେ, ପ୍ରାୟୋରିଟି ଦେଲେ, କିନ୍ତୁ ଆଜ୍ଞାକୁ ପ୍ରାୟୋରିଟି ଦେଲେ। ଆଜି ମଧ୍ୟ ଅନେକ ପରିବାର ଦାୟିତ୍ୱକୁ ଠିକ ସେ ପିଲାକୁ କଣ ଦେବାର, ସେ ସ୍ତ୍ରୀକୁ, ସବୁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ପରିବାରକୁ ଗଢିବା, ଆଗକୁ ନେବା, ଏଇ କ୍ଷେତ୍ରରେ ଉଣା ବିଷୟ। ମଣ୍ଡଳୀରେ ମଧ୍ୟ କଣ ଆତ୍ମିକ କାର୍ଯ୍ୟରେ ଠିକ ଠାକ ବ୍ୟବସ୍ଥା କରିବା ଠିକ ଅଛି, ଦାୟିତ୍ୱ କାର୍ଯ୍ୟ, କିନ୍ତୁ ଆଜ୍ଞା ଅନୁଯାୟୀ, ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ, ସେଇ କ୍ଷେତ୍ରରେ ଆମେ ଦେଖୁଛୁ ପ୍ରତ୍ୟେକ କ୍ଷେତ୍ରରେ ଏହି ଆଜ୍ଞା ପାଳନର ଅଭାବ ମଧ୍ୟ ରହୁଛି। ଏ ଦୁଇଟି ବିଷୟକୁ ଆମକୁ ପାଳନ କରିବାର ଅଛି। ଆଜି ନିଜ ବ୍ୟକ୍ତିଗତ ଜୀବନ ବି ଦେଖିବା, ମତେ କଣ କରିବାର ଅଛି, ମତେ କଣ ମାନିବାର ଅଛି, ମତେ ପ୍ରାର୍ଥନା କରିବାର ଅଛି, ମତେ ବାଇବେଲ ଅଧ୍ୟୟନ କରିବାର ଅଛି, ମତେ ପବିତ୍ର ଯୋଉ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଯୋଉ ଧାର୍ମିକତା ମୁଁ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଛି, ତାକୁ ମତେ ସୁସଜ୍ଜିତ କରିବାର ଅଛି, ମତେ ରକ୍ଷା କରିବାର ଅଛି, ମତେ ଆଜ୍ଞା ପାଳନ କରିବାର ଅଛି। ମଣ୍ଡଳୀକୁ ମଧ୍ୟ ଆମେ ଦେଖିବା, ମଣ୍ଡଳୀକୁ ମଧ୍ୟ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀକୁ ମଧ୍ୟ ଆଜ୍ଞା ଦିଆଯାଇଛି। ମଣ୍ଡଳୀ କେମିତି ସୁସଜ୍ଜିତ, ଶାସ୍ତ୍ର ଦ୍ୱାରା, ବାକ୍ୟ ଦ୍ୱାରା ସୁସଜ୍ଜିତ କରିବାର ଅଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ସୁସଜ୍ଜିତ, ଯୋଉ ଅନୁଗ୍ରହ ଦାନ ସବୁ ମିଳିଛି, ଆତ୍ମିକ ଦାନ, ଯୋଉ ସେବା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଆମମାନଙ୍କୁ ସୁସଜ୍ଜିତ କରିବାର ଅଛି। ରକ୍ଷା, ଭୁଲ ଶିକ୍ଷା ଠାରୁ, ଶତ୍ରୁ ଶୈତାନ ଠାରୁ, ପାପ ଠାରୁ ମଣ୍ଡଳୀକୁ ରକ୍ଷା କରାଯାଉଛି। ମଣ୍ଡଳୀ ପାଇଁ ଆଜ୍ଞା, ପରସ୍ପରକୁ ପ୍ରେମ କର, ଆତ୍ମା ତୁଲ୍ୟ, ମୁଁ ଯେପରି ପ୍ରେମ କରେ ସେଇପରି ତୁମେ ପ୍ରେମ କର, ଏବଂ ମହାନ ଆଦେଶ ବା ଆଜ୍ଞା, ସବୁ ଜାତିର ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କରି ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବାକୁ ଶିକ୍ଷା ଦେଇ ଲେଖାଉଛି, ଶିଷ୍ୟ କର। ଆମମାନଙ୍କୁ ଏ ବିଷୟ କରିବାକୁ ହେବ। ଆଜି ଯୋଉମାନଙ୍କ ଜୀବନରେ ଦାୟିତ୍ୱକୁ ଧରି ଯଦି ଯୋଉମାନେ ଆଜ୍ଞା ପାଳନକୁ ଛାଡ଼ିଦେବେ, କେବେ ମଧ୍ୟ ପରମେଶ୍ୱରଙ୍କର ସନ୍ତୁଷ୍ଟ କାର୍ଯ୍ୟ ହେଇପାରିବ ନାହିଁ, କେବେ ମଧ୍ୟ ସେଟା ଠିକ ସେବା କାର୍ଯ୍ୟ। ଯଦି ଆଜ୍ଞା ପାଳନ କରିକିରି ଦାୟିତ୍ୱକୁ ଯୋଉମାନେ ଛାଡ଼ି ଦେଉଛନ୍ତି, ତାହା ମଧ୍ୟ ଠିକ କାର୍ଯ୍ୟ ହେବ ନାହିଁ। ଦୁଇଟି ଆମକୁ ଠିକ ଭାବେ କରିବାକୁ। ଆଜି ଗୋଟେ ମଣ୍ଡଳୀରେ ଦାୟିତ୍ୱ ଦେଖିବାକୁ ମିଳୁନାହିଁ। ଦାୟିତ୍ୱବାନ ଲୋକ ଥିଲେ ବାକ୍ୟ ପାଳନ ଦେଖାଯାଉ ନାହିଁ। ଆଜି ଗୋଟେ ପରିବାରରେ ଦାୟିତ୍ୱ ପିତାମାତା ଠିକ ସେ ନଉଥିବେ, କି ନହେଲେ ପୁରୁଷ ନଉଥିବେ, କିନ୍ତୁ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ପରିବାର ଆଗକୁ ବଢିବା, ଏଇଟା ଦେଖାଯାଉ ନାହିଁ। ପ୍ରାୟ କ୍ଷେତ୍ରରେ ଦାୟିତ୍ୱ ଓ ଆଜ୍ଞା, ଆମେ ଜାଗତିକ ଭାବେ ବି ଦେଖିବା, ଆମ ଦେଶ ପାଇଁ ଦାୟିତ୍ୱରେ ଅଛନ୍ତି ଅନେକ ଲୋକ। ଆଜ୍ଞା, ଆମମାନଙ୍କୁ ସମ୍ବିଧାନ ଅନୁସାରେ ଆଗକୁ ବଢିବାର ଅଛି। ସେ ଦୁଇଟା ଯଦି ଦାୟିତ୍ୱ ଆଉ ସମ୍ବିଧାନ ମିଶୁନାହିଁ, ତାହେଲେ ଦେଶର ଅବସ୍ଥା କି ହବ। ଆଜି ଦେଖନ୍ତୁ, ଆଜି ଅନୁଷ୍ଠାନ କଥା ବି ଦେଖନ୍ତୁ, ଦାୟିତ୍ୱ, ଆଜ୍ଞା ପାଳନ, ଏ ଦୁଇଟା ନେଇ ସେ ଅନୁଷ୍ଠାନର ଅବସ୍ଥା ଆତ୍ମିକ ଭାବେ କେବେ ମଧ୍ୟ ଫଳପ୍ରଦ ହେଇପାରିବ ନାହିଁ, ପରିବାର ମଧ୍ୟ, ମଣ୍ଡଳୀ ମଧ୍ୟ। ତେଣୁ ଯୀଶୁ ଦୁଇଟିରେ ସମ୍ପୂର୍ଣ୍ଣ, ଯୀଶୁ ଦାୟିତ୍ୱ ଓ ଆଜ୍ଞାରେ ପୂର୍ଣ୍ଣତାର ଉଦାହରଣ। ସମ୍ପୂର୍ଣ୍ଣ ଆଜ୍ଞା ପାଳନ ଦାୟିତ୍ୱର ସଫଳତା।
ଆମମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ପରି ସମ୍ପୂର୍ଣ୍ଣ ଦୁଇଟିରେ ଦାୟିତ୍ୱରେ ଆଜ୍ଞା ପାଳନରେ ପୂର୍ଣ୍ଣତା ହଉ। ଆସ ଆମେ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଅନୁଗ୍ରହକାରୀ ପୃଷ୍ଠ ପରମେଶ୍ୱର, ଧର୍ମ ସତ୍ୟମ ସାହାଯ୍ୟକାରୀ ପବିତ୍ର ଆତ୍ମା, ଧନ୍ୟବାଦ ଏହି ସମୟ ପାଇଁ ଧନ୍ୟବାଦ କରୁଛି। ତୁମ ଅନୁଗ୍ରହରେ ତୁମର ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସାହାଯ୍ୟ କଲ। ପ୍ରଭୁ ଏହି ବାକ୍ୟ ଯେଉଁମାନେ ଶୁଣିବେ, ଶିକ୍ଷା କରିବେ, ସେମାନଙ୍କ ଜୀବନ ତୁମେ ଆଶୀର୍ବାଦ ଆଉ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। ସମସ୍ତଙ୍କୁ ନମସ୍କାର।